ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନୀତି ଯୋଗୁଁ ପୂରଣ ହୋଇପାରୁନି ଡାକ୍ତରଙ୍କ ସ୍ଥାନ। ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ 18ଟି ଡାକ୍ତରଙ୍କ ନିଯୁକ୍ତି ପଦବୀ ରହିଥିବା ବେଳେ ମାତ୍ର ଅଛନ୍ତି କେବଳ ଚାରି ଜଣ ଡାକ୍ତର। ଗୁଣପୁର ଉପଖଣ୍ଡ ବାସିନ୍ଦାଙ୍କ ସହ ଗଜପତି ଜିଲ୍ଲାର କାଶୀନଗର ବ୍ଲକ ବାସିନ୍ଦାଙ୍କ ଏକମାତ୍ର ଭରସା ହେଉଛି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ। ଏଠାରେ ପ୍ରତ୍ୟେକ ଦିନ ଅନ୍ତର୍ବିଭାଗରେ 70ରୁ ଉର୍ଦ୍ଧ୍ୱ ଓ ବହିର୍ବିଭାଗରେ 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୁଅନ୍ତି। ସ୍ୱାସ୍ଥ୍ୟ ବିଭାଗର ଦିଶାହୀନ ନୀତି କାରଣରୁ ସହକାରୀ ନିର୍ଦ୍ଦେଶକ ସ୍ତରୀୟ ଡାକ୍ତରୀ ପଦବୀରେ ଜଣେ ଓ ଦୁଇ ଜଣ ଯୁଗ୍ମ ନିର୍ଦ୍ଦେଶକ ସ୍ତରୀୟ ପଦବୀରେ 10 ଗୋଟି ବରିଷ୍ଠ ଶ୍ରେଣୀର ଡାକ୍ତରୀ ପଦବୀ, ଅନ୍ୟ ପାଞ୍ଚ ଗୋଟି କନିଷ୍ଠ ଶ୍ରେଣୀର ଡାକ୍ତରୀ ପଦବୀ ରହିଥିଲେ ମଧ୍ୟ ଡାକ୍ତର ନିଯୁକ୍ତି ସମୟରେ ହେଉଥିବା କାଉନସେଲିଂ ପ୍ରକ୍ରିୟା ଯୋଗୁଁ ଡାକ୍ତର ଏଠାକୁ ଆସିବାକୁ ମଙ୍ଗୁନଥିବା ପଡ଼ିଛି। ଏହି ଉପଖଣ୍ଡ ଚିକିତ୍ସାଳୟଟି ପୌର ପରିଷଦ ପରିସର ଅଧୀନରେ ଥିବା ହେତୁ ଡାକ୍ତରମାନଙ୍କ ନିମନ୍ତେ କୌଣସି ଇନସେଣ୍ଟିଭ୍ ବ୍ୟବସ୍ଥା ରଖାଯାଇ ନାହିଁ। ଏଣୁ ଏଠାକୁ ଡାକ୍ତର ଆସିବାକୁ ଅମଙ୍ଗ ହେଉଥିବା କୁହାଯାଉଛି। ଅନ୍ୟ ପକ୍ଷରେ 7 କିଲୋମିଟର ଦୂରରେ ଥିବା ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କଲେ ଡାକ୍ତରମାନଙ୍କୁ 20,000 ଟଙ୍କା ଅତ୍ୟଧିକ ଇନସେଣ୍ଟିଭ୍ ମିଳୁଥିବା କାରଣରୁ ସେଠାରେ ଯାଇ କାର୍ଯ୍ୟ କରିବାକୁ ଶ୍ରେୟସ୍କର ମଣୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର 15/8/2018ରେ ହୋଇଥିବା ବରିଷ୍ଠ ଡାକ୍ତର ଚୟନ ପ୍ରକ୍ରିୟା ପରାମର୍ଶ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବେପାରୁଆ ନୀତି ଯୋଗୁଁ ଗୁଣପୁର ନିମନ୍ତେ କୌଣସି ବରିଷ୍ଠ ସ୍ତରୀୟ ଡାକ୍ତର ଆସିନଥିବା ବେଳେ 12/2/2020ରେ ହୋଇଥିବା କନିଷ୍ଠ ଡାକ୍ତର ସ୍ତରୀୟ ଚୟନ ପରାମର୍ଶରେ ମଧ୍ୟ କୌଣସି ଡାକ୍ତର ଆସିପାରିଲେ ନାହିଁ। ସବୁଠାରୁ ଦୁଃଖଦାୟକ ବିଷୟ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ଭାବେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ରାଜନେତା ରହିଥିବା ଓ ରାଜ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିବା ବେଳେ ଗୁଣପୁରବାସୀ କିନ୍ତୁ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।